ମୋ ପୁଅ ଓମ୍ ଆଜି ମୋତେ ସକାଳୁ ପଚାରିଲେ, "ବାପା, କାଲି ଗୋଟେ ଭିଡ଼ିଓ ମୋ ପାଖକୁ ଆସିଥିଲା, ମୁଁ ତାକୁ ଦେଖୁଥିଲି, ଭାରି ମଜାଦାର।" ମୁଁ କହିଲି, "କ'ଣ ଭିଡ଼ିଓଟି?" କହିଲେ ଯେ ଭିଡ଼ିଓଟି ଏଇଆ, ଜଣେ ସ୍କୁଲର ପ୍ରିନ୍ସିପାଲ ଏବଂ ତାଙ୍କ ସାଙ୍ଗ ଘରେ ବସିଛନ୍ତି। ତ ଭିଡ଼ିଓଟି ଏଇଆ ଯେ ପ୍ରିନ୍ସିପାଲ କହୁଛନ୍ତି, "ମନଟି ମୋର ଭାରି ଦୁଃଖରେ। କ'ଣ ପାଇଁ ନା ଆମ ଭାରତ ଏତେ ବଡ଼, ଏତେ ସାରା ପ୍ଲେୟାର ଯାଇଥିଲେ ଅଲମ୍ପିକ୍ସ କି, କିନ୍ତୁ ଦେଖ, ଗୋଟେ ଗୋଲ୍ଡ ମେଡାଲ ବି ଆଣିପାରିଲେନି। ଆଉ ତାର ନମ୍ବର କେତେ ତଳେ, 76 ନମ୍ବର ନା କ'ଣ, 76ତମ ନମ୍ବରରେ ଭାରତ ଅଛି, ଯୋଉଠି ଗୋଟେ ଗୋଲ୍ଡ ମେଡାଲ ପାଇନି। ସେଇଠି ଚାଇନା, ଆମେରିକା, ରଷିଆ, ଜାପାନ ଭଳି ଦେଶ ବହୁତ ସାରା ଗୋଲ୍ଡ ମେଡାଲ ନେଇକି ଯାଉଛନ୍ତି। ଏହାର ଅର୍ଥ ଯେ କ'ଣ ପାଇଁ ଆମ ଦେଶ ପାଠରେ ସିନା ଏତେ ଆଗେଇ ଯାଇଛି, କିନ୍ତୁ ଖେଳରେ କାହିଁକି ଗୋଟେ ଗୋଲ୍ଡ ମେଡାଲ ଆଣିପାରୁନି? ଏତେ ଟଙ୍କା ଖର୍ଚ୍ଚ ହଉଛି ତାଙ୍କ ପଛରେ।" ତାଙ୍କ ସାଙ୍ଗ ତାଙ୍କୁ ପଚାରିଲେ, "ଆଚ୍ଛା କହିଲୁ ଦେଖିଆ, ଗୋଟେ ସପ୍ତାହରେ ତୋର ରବିବାରକୁ ଛାଡ଼ିଲା ପରେ କେତେଟା ପିରିୟଡ଼ ଅଛି କ୍ଲାସ୍?" ସେ କହିଲା, "ଗୋଟେ ଦିନରେ 6ଟା ଲେଖା, ତ 6 ଛଅ 36ଟା କ୍ଲାସ୍ ପ୍ରତ୍ୟେକ ସପ୍ତାହରେ। ସେଥିରୁ ସ୍ପୋର୍ଟସ ପିରିୟଡ଼ କେତେଟା ଅଛି ନା ଗୋଟିଏ।" କହିଲେ, "ବାহ, ଏଇଥିରୁ ବୁଝିପାରୁଛୁ ତ? ତେଣୁ ଯଦି ଗୋଟିଏ ପିରିୟଡ଼ ରହୁଛି ସ୍ପୋର୍ଟସ ପିରିୟଡ଼, ଖେଳ ପିରିୟଡ଼, ଆଉ ସେଇଥିରେ ତମେ କୋଉଥିରେ ପାଠ ପଢଉଛ, କୋଉଥିରେ ଛୁଆଙ୍କୁ ଖେଳଉଛ, କୋଉଥିରେ ଖେଳଉନ, କିଛି ପ୍ରୋତ୍ସାହନ ବି ଦଉନ ଛୁଆଙ୍କୁ ଖେଳିବା ପାଇଁ, ସେମାନେ ଯାଇକି କି ଗୋଲ୍ଡ ମେଡାଲ ଆଣିବେ?" ତେଣୁ କଥାଟି ହେଉଛି ଏଇଆ, ପ୍ରକୃତ କଥାଟି ଏଇଆ ଯେ ଆମ ଦେଶରେ ଯୋଉମାନେ, ମୁଁ ବି ଦେଖିଛି, ଯୋଉମାନେ ଖେଳ ଖେଳନ୍ତି, ଖେଳାଳିମାନେ, ସେମାନଙ୍କର ଲକ୍ଷ୍ୟ ଥାଏ ଯେ କେମିତି ଆମେ ଗୋଟେ ଷ୍ଟେଟ୍ ପ୍ଲେୟାର ହବୁ। ଯୋଉମାନେ କ୍ରିକେଟ ଖେଳୁଥାନ୍ତି, ଆମେ କେମିତି ରଣଜି ଟ୍ରଫି ପ୍ଲେୟାର ହବୁ, କିମ୍ବା ଆଉ ଯୋଉମାନେ ଇନଡୋର ଗେମ୍ସ ବା ଅନ୍ୟାନ୍ୟ ଗେମ୍ସ ଖେଳୁଛନ୍ତି, ଆମେ କେମିତି ଷ୍ଟେଟ୍ ପ୍ଲେୟାର ହେଇଯିବୁ, କିମ୍ବା ଯଦି ଆଉ ଟିକେ ଅଧିକ ଉପରକୁ ଉଠୁଛନ୍ତି, ସେମାନେ କହୁଛନ୍ତି ଆମେ ଗୋଟେ ନ୍ୟାସନାଲ ପ୍ଲେୟାର ହବା। ବହୁତ କମ ପ୍ଲେୟାର ଏମିତି ଅଛନ୍ତି, ମାନେ ହଜାରରୁ ଜଣେ କିଏ ଥିବେ, ଯୋଉମାନେ କି ସ୍ୱପ୍ନ ଦେଖିଥିବେ ଥରେ ଆମେ ଅଲମ୍ପିକ୍ସ ଯିବୁ ଆଉ ଖେଳିବୁ। ସେଥିରୁ ଲକ୍ଷରେ ଜଣେ ଥିବେ ଯିଏକି ଭାବୁଥିବେ ଆମେ ଗୋଟେ ମେଡାଲ ଜିତିକି ଆସିବୁ, ପୁଣି ଗୋଲ୍ଡ ମେଡାଲ। ତେଣୁ କଥାଟା ହଉଛି, ଆମର ଯେତେବେଳେ ଚିନ୍ତାଧାରାଟା ସୀମିତ ହେଇଯାଉଛି ଡିଷ୍ଟ୍ରିକ୍ଟ ପ୍ଲେୟାର ଭିତରେ ବା ଷ୍ଟେଟ୍ ଲେବୁଲ ପ୍ଲେୟାର ଭିତରେ ବା ନ୍ୟାସନାଲ ପ୍ଲେୟାର ଭିତରେ, ତାହେଲେ ଆମେ ଅଲମ୍ପିକ୍ସ କଥା ଚିନ୍ତା କେମିତି କରିବା ଆଉ ଅଲମ୍ପିକ୍ସରେ ଗୋଲ୍ଡ ମେଡାଲ କେମିତି ଆଣିବା? ଏଇ ବର୍ଷ ଦେଖନ୍ତୁ, ପାକିସ୍ତାନର ଯୋଉ ପ୍ଲେୟାର ଜଣକ ଜିତିଲେ ଗୋଲ୍ଡ ମେଡାଲ ଜାଭେଲିନ୍ ଥ୍ରୋରେ, ତାଙ୍କୁ ଏତେ ପ୍ରୋତ୍ସାହନ ମିଳିନାହିଁ ଦେଶ ତରଫରୁ। ବହୁତ କଷ୍ଟରେ ସେ ବହୁତ ପ୍ରାକ୍ଟିସ କରିଛନ୍ତି, ନିଜ କଷ୍ଟରେ ବହୁତ ପରିଶ୍ରମ ପ୍ରାକ୍ଟିସ କରିଛନ୍ତି। ଦେଶ ତରଫରୁ ତାଙ୍କୁ ବହୁତ କିଛି ପ୍ରୋତ୍ସାହନ ମିଳିନାହିଁ। ମାନେ ଆମ ଦେଶରେ ଯେତିକି ପ୍ରୋତ୍ସାହନ ମିଳୁଛି ଖେଳାଳିମାନଙ୍କୁ, ତାର 100 ଭାଗରୁ ଭାଗେ। କିନ୍ତୁ ଲାଷ୍ଟ ଅଲମ୍ପିକ୍ସରେ ବି ସେ ମେଡାଲ ଜିତିଥିଲେ ଆଉ ଏଥର ତ ଗୋଲ୍ଡ ମେଡାଲ ବି ଜିତିଲେ। ତାର ଅର୍ଥ ହଉଛି, ସ୍ୱପ୍ନ ହଉଛି ସବୁଠାରୁ ବଡ କଥା। ପିଲାମାନେ ବର୍ତ୍ତମାନ ସ୍ୱପ୍ନ ଦେଖୁଛନ୍ତି ଖାଲି ଡାକ୍ତର ହେବେ, ଇଞ୍ଜିନିୟର ହେବେ, ନହେଲେ ସଫ୍ଟୱେୟାର କ୍ଷେତ୍ରରେ ଯିବେ। କିନ୍ତୁ ସ୍ପୋର୍ଟସ ଗୋଟେ ଏମିତି ଜିନିଷ ଯୋଉଟା କି ଜୀବନ ପାଇଁ ନିହାତି ଦରକାର। ସ୍ପୋର୍ଟସ, ଯୋଉମାନେ ସ୍ପୋର୍ଟସ ପର୍ସନ, ଏକରେ ସେମାନେ ଫିଜିକାଲି ଫିଟ୍ ରହୁଛନ୍ତି, ଦ୍ୱିତୀୟରେ ମାଇଣ୍ଡ ରିଲାକ୍ସ ହଉଛି ଏବଂ ଦେଶ ପାଇଁ ଗୌରବ ଅର୍ଜନ କରୁଛନ୍ତି ସେମାନେ। ଅଲମ୍ପିକ୍ସରେ ଗୋଟେ ଗୋଲ୍ଡ ମେଡାଲ ଜିତିଲେ ଆପଣ କେତେ ସୁନାମ, ଦେଶ ସାରା ଆପଣ ବିଖ୍ୟାତ ହେଇଯିବେ, ପ୍ଲସ୍ ସରକାରୀ ଚାକିରି ବି ମିଳିବ। ତେଣୁ ଯଦି ପ୍ରତ୍ୟେକ ସ୍କୁଲରେ ବା ଏଜୁକେସନାଲ ଇନଷ୍ଟିଟ୍ୟୁସନ ହଉ ବା ଆମ ଘରମାନଙ୍କରେ ହଉ, ଆମେ ପିଲାମାନଙ୍କୁ ଖେଳ ପ୍ରତି ଉତ୍ସାହିତ କରିବା ବା ଗୋଟେ ଅଲମ୍ପିକ୍ସରେ ମେଡାଲ ସେମାନେ ଜିତନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦେବା, ଉତ୍ସାହିତ କରିବା, ତାହେଲେ ନିଶ୍ଚିତ ତାଙ୍କ ଭିତରେ ଗୋଟେ ଥଟ୍ସ ଆସିବ ଏବଂ ସେମାନେ ସେ କଥା ଚିନ୍ତା କରିବେ ଏବଂ ସେଇ ଲେବୁଲର ପ୍ରାକ୍ଟିସ ମଧ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଦିନେ ନା ଦିନେ ସେମାନେ ଆମ ଦେଶକୁ ଗୌରବାନ୍ୱିତ କରିବେ ଏବଂ ଗୋଲ୍ଡ ମେଡାଲ ବି ଜିତିବେ।